ସଲାହ କୁସ୍ତି କେବେ ଆମ ଚରିତ୍ର ଲୋକ ବିରୋଧୀ ଦଳ ନେତା ପଦବୀ ଛାଡିକି ପଳାଉଛନ୍ତି ଭଲ ଅଫର ଥିଲା ଆପଣଙ୍କ ପାଖରେ ମନ୍ତ୍ରୀ ହେଇଥାନ୍ତେ ଗୋଟିଏ ରାଜନୀତିକ ଫିଲୋସଫି ଆଦର୍ଶବାଦରେ ବିଶ୍ୱାସ ଜଣେ ମନ୍ତ୍ରୀ କହିଲେ ସେ ଆପଣଙ୍କର ମାନସିକ ଭାରସାମ୍ୟ ଆପଣ ହରାଇଛନ୍ତି ମାନସିକ ଅବସ୍ଥା ଠିକ୍ ନାହିଁ ସିଏ ହୁଏତ ଗୋଟେ ମାନସିକ ଡକ୍ଟର ହେଇଥିବେ ପରୀକ୍ଷା କରିଥିବେ ସେ ଯଦି ମାନସିକ ଡକ୍ଟର ତାହେଲେ ମୁଁ ତାଙ୍କ ପାଖକୁ ଚିକିତ୍ସା ପାଇଁ ଯିବି ନିଶ୍ଚିତ ନହେଲେ କେମିତି ଜାଣିଲେ ଦୁଇ ଜଣଙ୍କର କଲ୍ ରେକର୍ଡ ଯାଞ୍ଚ ହେଲେ ସତ ସାମ୍ନାକୁ ଆସିବ କୌଣସି ଦିଗରୁ ଗୋଟିଏ ଫୋନ୍ ଆସୁଥିଲା ଫୋନ୍କୁ ରେସ୍ପଣ୍ଡ କରୁଥିଲେ ଏସ୍ପି ଏବଂ ସିଡିଏମ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30ରେ।